କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଗୁହାଳ ଘରେ ଅଗ୍ନିକାଣ୍ଡ ଘଟି ଦୁଇଟି ଗାଈ ଓ ଏକ କଅଁଳା ବାଛୁରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଘଟଣାଟି ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା କୋଶିଦା ଗାଁରେ। ଗତକାଲି ବିଳମ୍ବିତ ରାତିରେ ଆଦେଶ କୁମାର ପରିଜାଙ୍କ ଗୁହାଳ ଘରେ ସେହି ଅଞ୍ଚଳର ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ କିଶୋରନଗର ଥାନାରେ ଅଭିଯୋଗ ହୋଇଛି। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲି ଭଳି ଦୋଳ ପୂର୍ଣ୍ଣିମା ଓ ହୋଲି ପରବ ଦିନରେ ଏଭଳି ଅମାନୁଷିକ କାର୍ଯ୍ୟ କେତେ ଠିକ୍, ତାହା ଏବେ ଚିନ୍ତାର ବିଷୟ ବୋଲି ଜଣାପଡ଼ିଛି। ତେବେ କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଗୁହାଳ ଘରେ ଅଗ୍ନିକାଣ୍ଡ ଘଟି ଦୁଇଟି ଗାଈ ଓ ଏକ କଅଁଳା ବାଛୁରୀ ଜଳି ଜୀବନ୍ତ ଦଗ୍ଧ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଘଟଣାଟି ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା କୋଶିଦା ଗାଁରେ। ବିଳମ୍ବିତ ରାତିରେ ଆଦେଶ କୁମାର ପରିଜାଙ୍କ ଗୁହାଳ ଘରେ ସେ ଅଞ୍ଚଳର ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ କିଶୋରନଗର ଥାନାରେ ଅଭିଯୋଗ କରିଛନ୍ତି ଆଦେଶ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବ ଦିନରେ ଏଭଳି ଅମାନୁଷିକ କାର୍ଯ୍ୟ କେତେ ଦୂର ଠିକ୍, ତାହା ଚିନ୍ତାର ବିଷୟ। ଅଞ୍ଚଳବାସୀ ବର୍ତ୍ତମାନ ସେଭଳିଆ ପ୍ରତିକ୍ରିୟା ରଖିଛନ୍ତି। ଜ୍ୟୋତ୍ସ୍ନାରାଣୀ ପରିଜା। ଆଚ୍ଛା, କେମିତି କ'ଣ ପୋଡ଼ିଲା ଆପଣଙ୍କର? କେମିତି କ'ଣ ପୋଡ଼ିଲା ଆମେ ଜାଣିନୁ। ଆମେ ରାତିରେ ଶୋଇଥିଲୁ। ରାତି 4ଟାରେ ଜଣେ କିଏ ଡାକିଲା ଯେ ତମ ଘରେ ନିଆଁ ଲାଗିଯାଇଛି। ତ ଆମେ ଉଠିକିରି ଆମେ ଲିଭା ଲିଭି କଲୁ। ଏଇଟା କେତେ ଥର ଏମିତି? ଏମିତି ଚାରିଥର ହେଲାଣି। ବର୍ଷ ଭିତରେ ଏମିତି ଚାରିଥର ହେଲାଣି। କେତେବେଳେ ଆମେ ଦେଖିପାରୁ। ଆଜି ଆମେ ଦେଖିନଥିଲୁ, ଅନ୍ୟ ଲୋକ ଡାକିକି ଆମେ ଦେଖେଇଲୁ। ଆମେ ରାତିରେ ଜଗିକିରି ବି ଆମେ 2ଟା 2:30 ପର୍ଯ୍ୟନ୍ତ ଆମେ ସବୁଦିନ ଜଗିକି ରହୁଛୁ। ରାତି 10ଟାରେ ପୋଡ଼ିଲା କହୁନୁ? ହଁ, ରାତି 10ଟାରେ ବି ଏଇ ବର୍ଷ ଧାନ ପୋଡ଼ିଲା, ଖାଉଛନ୍ତି ଧାନ ଗଦା। ଧାନ ପୋଡ଼ି ଆମେ ଘର ଭିତରେ ଖାଉଛୁ। ଧାନ ଆମର ପଦାରେ, ମାନେ ଗଦାରେ ନିଆଁ ଲାଗିଗଲାଣି। ସେ ବି ପୋଡ଼ିଗଲା ସେଠି, 40 ସେଠି ପୋଡ଼ିଗଲା ଆମର। 8 ଗୁଣ୍ଠୁ ନା 10 ଗୁଣ୍ଠୁ ବିଲର। କିଏ ଏମିତି କରୁଛି? ଏମିତି କରୁଛୁ, ଆମେ ଆଗରୁ ଡାଉଟ୍ରେ ଥିଲୁ, କିନ୍ତୁ କାଲି ଯେଉଁ ଏ ଯେଉଁ ଘଟଣାଟା ହେଇଗଲା, ଆମେ ପୁରା ଅକ୍ଷୟ ବିଶାଳ ପୁଅ 2 ଜଣଙ୍କ ନାଁଟା ବି ମୁଁ ପୁରା ସିଓର ହେରେ କହୁଛି। ଆମେ ସମସ୍ତେ, ଆମ ଗାଁଟା ଯାକ ସମସ୍ତେ, ଚାରି ଖଣ୍ଡ ଗାଁ ବି କହୁଛନ୍ତି ଯେ ସେଇ ବୋଲି। କ'ଣ ପାଇଁ ସେ କ'ଣ ଏମିତି? କ'ଣ ସେ ଏମିତି କରୁଛି ତ? ଏମିତି ତ ପ୍ରାୟ କରୁଛି, ନଡ଼ା ଗଦା, କୁଟା ଗଦା। ଆମ ଗାଁଟା ଯାକ କେବଳ କୋଶିଦା ଗାଁରେ ନଡ଼ା ଗଦା, କୁଟା ଗଦା ସବୁ ଏବେ ପଡ଼ୁଛି। ଦଶପଡ଼ାରେ ଜଣଙ୍କର ପୋଡ଼ି ଯାଇଥିଲା, ଗୁହାଳ ନଗେଇ ଦେଇଥିଲା, ତାର ଗୋରୁ ମୁହଁ ପୋଡ଼ି ଯାଇଥିଲା। କୋଶିଦା, ଦଶପଡ଼ା ପଞ୍ଚାୟତ। ଆଚ୍ଛା, କ'ଣ କେମିତି ହେଲା ଆପଣଙ୍କର? ରାତି 4ଟାରେ ଉଠିକି ଉଠିଲି, ଦେଖିଲା ବେଳକୁ ଘରଟା ଢୁ ଢୁ ହେଇ ଜଳୁଛି, ଗୁହାଳ ଘରଟା। ସେଇଠୁ ମୁଁ ଦୌଡ଼ି ଯାଇ ସେ ଗୁହାଳ ଲୁହା କବାଟଟାକୁ ଖୋଲିଦେବି କ'ଣ, ମୋ ହାତଟା ଫଟକା ହେଇଗଲା। ମାନେ ଇଏ ତା ଭିତରେ ଏତେ ତାଉ ଯେ ଆଉ ମୁଁ ଭିତରକୁ ଅନସା କରି ହେଲାନି। ତା ଭିତରେ 2ଟା ଗାଈ, ଗୋଟେ ଛୋଟ ବାଛୁରୀ, 4-5 ଦିନର ବାଛୁରୀ ହେଲେ ସବୁ ଜଳିକି ଇଏ ହେଇଗଲେ। ମୁଁ ଯେଉଁ ଯନ୍ତ୍ରଣାରେ ଛଟ ଛଟ ହେଇ ମରିଥିବେ, ମୁଁ କିଛି ରକ୍ଷା କରିପାରିଲିନି ତାକୁ। ମୋ ଘର ପୋଡ଼ିଗଲା ଯେତିକି ମନ ଦୁଃଖ, ମୋ ଗୋରୁ ଗୁରା ନଷ୍ଟ ହେଇଗଲେ। ଆଜି ଦୋଳ ପୂର୍ଣ୍ଣିମା, ସେ ହୋଲି, ଠାକୁରଙ୍କ ପୂଜା କରିବା କଥା, ଗୋରୁ ମାତା ପୋଡ଼ିଗଲେ, ମୁଁ କିଛି କରିପାରିଲିନି। ଏଇ ହେଉଛି ମୋର ଦୁଃଖ। କଟକରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ବାଦ ଟିଭି ଓଡ଼ିଆ।